22 ବର୍ଷ ହୋଇଗଲାଣି କଂଗ୍ରେସ କ୍ଷମତାରୁ ଦୂରରେ ରହିଛି, ତ ତାକୁ ସେ ପୋଜିସନକୁ ଆଣିବା ଇଏ ବହୁତ ବଡ଼ ଚ୍ୟାଲେଞ୍ଜର କାମ। ସେ ଚ୍ୟାଲେଞ୍ଜକୁ ମିଟ୍ କରିବା ପାଇଁ ଆପଣଙ୍କର କ'ଣ ଯୋଜନା, କେମିତି ଆପଣଙ୍କୁ ଲାଗୁଛି ଗୋଟେ ସମ୍ଭବ ବ୍ୟାପାର? ସମ୍ଭବ ଇମ୍ପସିବୁଲ ନାହିଁ ଆମ ଡିକ୍ସନାରୀରେ। ତାର କାରଣ ହେଲା କଂଗ୍ରେସ ସବୁ ବହୁତ ଉତ୍ଥାନ ପତନ ଦେଖିକି ଆସିଛି। 77 ମସିହାରେ କଂଗ୍ରେସ ନଥିଲା ଭାରତବର୍ଷରେ, ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ପୁଣି 80ରେ ଆସିଲା, ପୁଣି ସେମିତି 90ରେ କଂଗ୍ରେସ ଫେର ସେମିତି ଅବସ୍ଥା ହେଲା, ଆମେ ହାରିଗଲୁ ନ୍ୟାସନାଲ୍ ଲେବୁଲରେ, ପୁଣି 91ରେ ପୁଣି କଂଗ୍ରେସ ସରକାର ଆସିଲା। ତ ଅପ୍ ଡାଉନ୍ ଚାଲିଥାଏ ପଲିଟିକ୍ସରେ। ଆଉ ଯେଉଁ 22 ବର୍ଷ ହୋଇଗଲା ରହିଗଲେ ଏଇମାନେ, ଇଆର ମାନେ ନୁହେଁ ଯେ ମାନେ ପରମାନେଣ୍ଟ ରହିଯିବେ। ଓଡ଼ିଶାର ଜନସାଧାରଣ ବହୁତ ଜ୍ଞାନୀ, ବହୁତ ବୁଦ୍ଧିଜୀବୀ, ବହୁତ ସଚେତନ ନାଗରିକ, ସେମାନେ ଯେଉଁଦିନ ଠାଣି ନେବେ ଯେ ଇଏ ଆମର କିଛି ଡେଭଲପମେଣ୍ଟ କରୁନାହାନ୍ତି, ଆଉ ଆମେ ଯେଉଁ ଟ୍ୟାକ୍ସ ପଇସା ଦେଉଛୁ ସବୁ ପଇସା କେବଳ ଯୋଜନା ଉପରେ ଯୋଜନାରେ ଗଲାଣି, ଡେଭଲପମେଣ୍ଟ ଓଡ଼ିଶାରେ ହେଉନାହିଁ, ସେଇଟା ଯେଉଁଦିନ ଲୋକ ଜାଣିଦେବେ ସବୁ ଏସବୁ ବିଷୟରେ, ସେଦିନ ଜନସାଧାରଣ ଏ ପ୍ରକାର ଭାବରେ ଜବାବ ଦେବେ ବିଜେଡ଼ିକୁ, ଏ ସରକାର ରହିପାରିବ। 2004ରୁ ତ ଏଇ କଥା ଆପଣ କହି ଆସୁଛନ୍ତି, ସରକାର ବିଫଳତା ଆପଣ ଲୋକଙ୍କୁ ବିଫଳତା ପ୍ରଚାର ସମୟରେ ଆପଣ କହି ଆସୁଛନ୍ତି, କିନ୍ତୁ ତାର ପ୍ରଭାବ କୌଣସି ଲୋକଙ୍କ ଉପରେ ଓଡ଼ିଶାବାସୀଙ୍କ ଉପରେ ପଡ଼ିନାହିଁ? ଠିକ୍ ଅଛି, କିଛି ଦିନ ପଡ଼ି ନପାରେ, କିଛି ଦିନ ଆପଣ ଗୋଟେ ଲୋକଙ୍କୁ କି ଜନସାଧାରଣଙ୍କୁ କିଛି ଦିନ ଠକେଇଦେବେ, ସବୁଦିନ ପାଇଁ ତ ନୁହେଁ ନା। ତ ବର୍ତ୍ତମାନ ଯେଉଁ ଆସିଛି, ମୁଁ ପ୍ରଥମେ ଆମର ସଂଗଠିତ ସଂଗଠନଟାକୁ ଆମର କଂଗ୍ରେସ ପରିବାରକୁ ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବା ପାଇଁ ମୁଁ ଯୋଜନା କରୁଛି, ଚିନ୍ତା କରୁଛି। ସବୁ ଗାଁରୁ ନେଇକିରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ, ଯେତେ କଂଗ୍ରେସ ଶୁଭେଚ୍ଛୁ, ଯେତେ କଂଗ୍ରେସର ବୈଶିଷ୍ଟ ନେତୃବୃନ୍ଦ, ବିଧାୟକ ବୃନ୍ଦ, XMLAs, XMP, MPs, ଅଲ୍ ଫ୍ରଣ୍ଟାଲ୍ ଅର୍ଗାନାଇଜେସନ୍, ସେଲ୍ର ସବୁ ଯିଏ ଯେଉଁଠି ଅଛନ୍ତି, କିଛି ଲୋକଙ୍କର କିଛି କଂଗ୍ରେସ କର୍ମୀମାନଙ୍କର ମନ ଦୁଃଖ ହୋଇଯାଇଛି କି ପଚାରୁନାହାନ୍ତି ବୋଲି, କିଛି ଲୋକ ଘର ଛାଡ଼ିକିରି ପଳାଇ ଯାଇଛନ୍ତି ବାହାରକୁ, ସେମାନଙ୍କୁ ବି ମୁଁ ଆହ୍ୱାନ ଦେଇଛି, ଏ ଭଡ଼ା ଘରେ କେତେ ଦିନ ରହିବ ଭାଇ, ନିଜ ଘରକୁ ଫେରିଆସ, ଆମେ ସମସ୍ତଙ୍କୁ ମାନେ ସ୍ୱାଗତ କରିବୁ ନିଜ ଘରକୁ ଆସିଲେ। ନାଇଁ, ଯେଉଁମାନେ ଘର ଛାଡ଼ିକି ଯାଇଛନ୍ତି, ଘରେ କିଛି ଗୋଟେ ଅସୁବିଧା ଦେଖିଛନ୍ତି ସେଇଥିପାଇଁ ଯାଇଛନ୍ତି, ତ ସେ ସୁବିଧା ନହେବା ପର୍ଯ୍ୟନ୍ତ ସେମାନେ ଯେଉଁଠିକି ଯାଇଛନ୍ତି ସେଠୁ କ'ଣ ଫେରି ଆସିବେ ଏତେ ସହଜରେ? ନିଜ ଘରକୁ ନିଶ୍ଚୟ ଆସିବେ, ଆଜି ନହେଲେ କାଲି ଆସିବେ, ଯାହାକୁ ଇଚ୍ଛା ଅଛି। ଯେଉଁମାନେ ନିଜର ଭାବିଥାନ୍ତେ ସେମାନେ କ'ଣ ଘର ଛାଡ଼ି ଯାଇଥାନ୍ତେ? କେତେବେଳେ କେମିତି, ଯେଉଁଟା ଆପଣ କହିଲେ ପରିବାରରେ ଯେମିତି ହୁଏ, ଗୋଟେ ସାଧାରଣ ଆମ ପରିବାରରେ କିଛି କେଉଁ ପୁଅଟେ ଯଦି ରୋଷିକି ବାହାରକୁ ଚାଲିଗଲା, ପୁଣି କିଛି ଦିନ ପରେ ତ ଘରକୁ ଆସେ ନା ନାହିଁ? ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି, ସମସ୍ତଙ୍କୁ ଏକାଠି କରିବେ, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବେ, ପୁରୁଣାମାନଙ୍କୁ ଫେରେଇ ସମସ୍ତଙ୍କୁ ମୁଁ ସାଙ୍ଗରେ ନେଇକି। ଆଜ୍ଞା, ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ଆପଣଙ୍କ PCC ଦାୟିତ୍ୱ ନେଇଛନ୍ତି, ସମସ୍ତେ ସେ ସମାନ କଥା କୁହନ୍ତି ଯେ ଆମେ ସମସ୍ତେ ବର୍ତ୍ତମାନ ଏକ ହେବୁ, ଆଉ ଆମ ଭିତରେ କିଛି ଦ୍ୱନ୍ଦ୍ୱ ରହିବନି, ସମସ୍ତଙ୍କୁ ସାଥ ନେଇକି ଆମେ ଚାଲିବୁ, କିନ୍ତୁ ପ୍ରକୃତରେ ସେଇଟା ଦେଖିବାକୁ ମିଳେ ନାହିଁ। ଏବଂ ଦାୟିତ୍ୱ ନେବାର କିଛି ମାସ ପରେ ବିଭିନ୍ନ ଭାଗରୁ ବିରୋଧାଭାସ ଆରମ୍ଭ ହୋଇଯାଏ ଏବଂ ସମସ୍ତେ ଏ କଥାର ସମ୍ମୁଖୀନ ହୁଅନ୍ତି, ଯେମିତିକି ଆପଣଙ୍କର ଏକଥା ପ୍ରସାଦ ହରିଚନ୍ଦନ ଯେତେବେଳେ ଦାୟିତ୍ୱ ନେଲେ, ମୁଁ ନୁହେଁ ଆମେ, ସେ କହିଲେ, ସମସ୍ତଙ୍କୁ ଡାକିଲେ, ଏକାଠି କଲେ, ମଞ୍ଚରେ ବସେଇଲେ, କିନ୍ତୁ ତାପରେ ଯାଇକି ଯେଉଁ ଫାଟକୁ ସେଇ ଫାଟ। ତ ଆପଣଙ୍କ ପାଇଁ ସେ ଆପଣ କିଛି ନିର୍ଦ୍ଦିଷ୍ଟ ଫର୍ମୁଲା ସେଥିପାଇଁ ରଖିଛନ୍ତି ନା ଆପଣ କହିବେ? ଆପଣଙ୍କର ହୁଏତ ମହତ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ସେଇଟାକୁ ଅନ୍ୟମାନେ ଗ୍ରହଣ କରିବେ କେତେ ଦୂର, ଇଏ ହେଉଛି ବଡ଼ ପ୍ରଶ୍ନ। ବର୍ତ୍ତମାନ ଦେଖନ୍ତୁ, 22 ବର୍ଷ ହୋଇଗଲା ଓଡ଼ିଶାରେ କଂଗ୍ରେସର ସ୍ଥିତି ଟିକିଏ ଦୁର୍ବଳ ଅବସ୍ଥାରେ ଅଛି, ସେଟାକୁ ପ୍ରଥମେ ଗାଁରୁ ସହର ପର୍ଯ୍ୟନ୍ତ ଆମେ କେମିତି ତାକୁ ମଜବୁତ କରିବୁ, ସଂଗଠନ ଷ୍ଟ୍ରକ୍ଚର୍ଟା କେମିତି କରିବୁ। ବର୍ତ୍ତମାନ ଆମର ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ରୁଟିନ୍ ପ୍ରକ୍ରିୟା ନାହିଁ ନାହିଁ ନାହିଁ, ଏଇଟା 5 ବର୍ଷରେ ଥରେ ହୁଏ, ହଁ ନାହିଁ ସେଇଟା ମାନେ 5 ବର୍ଷ ଥରେ, ରାଇଟ୍ ରାଇଟ୍ ରାଇଟ୍। ତ ସେଇଟା ଏବେ ବର୍ତ୍ତମାନ ଏ ବର୍ଷ ଚାଲିଛି, ଏଇଟା ଏଇ ଭିତରେ କମ୍ପ୍ଲିଟ୍ ହୋଇଯିବ। ତ ଏବେ କମ୍ପ୍ଲିଟ୍ ହୋଇଗଲା ପରେ ଆମେ ଫୁଲ୍ ଫେଜେଡ଼୍ରେ ଆମେ ସବୁ ଟିମ୍ଟା ଆମେ ପାଇଯିବୁ, ମାନେ ଟିମ୍ ତ ସବୁବେଳେ ମିଳୁଛି, ସବୁ 5 ବର୍ଷରେ ନାହିଁ ନାହିଁ ହେଉଛି, କେତେକ ଜାଗାରେ କେତେ ଛାଡ଼ିକିରି ପଳାଇ ଯାଇଛନ୍ତି, କିଏ ନିରାଶ ହୋଇକି ରହିଯାଇଛନ୍ତି, ବାହାରୁ ନାହାନ୍ତି, ଆକ୍ଟିଭ୍ ହେଉନାହାନ୍ତି, କେତେକ ଜାଗାରେ ମୁଁ ସବୁ କଥା କହୁ, ସମସ୍ତଙ୍କ କଥା କହୁନି, ତ ସେ ସମସ୍ତଙ୍କୁ ପୁଣି ବାହାର କରିବାକୁ ପଡ଼ିବ।